ହ୍ୟାଲୋ ଫ୍ରେଣ୍ଡସ୍ ବର୍ତ୍ତମାନ ଡିସ୍କସନ୍ କରିବା ହିଷ୍ଟ୍ରି ଇଲେକ୍ଟିଭ୍ ଟୁ ଏହା ଉଭୟ ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ଥ୍ରୀର ଗୋଟିଏ ଲଙ୍ଗ୍ କ୍ୱଶ୍ଚିନ୍ ଏଠାରେ ମାନେ ଆଲୋଚନା କରିବା ୟୁନିଟ୍ ଥ୍ରୀର ବିଷୟବସ୍ତୁଟି କ'ଣ ଅଟେ ଥିଓସଫିକାଲ୍ ସୋସାଇଟି ବ୍ରହ୍ମବିଦ୍ୟା ସମିତି ସମ୍ପର୍କରେ ଏଠାରେ ମାନେ ଆଲୋଚନା କରିବା ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼୍ ହୋଇସାରିଛି ତ ଆପଣମାନେ ଚ୍ୟାନେଲ୍ଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ ପ୍ରଶ୍ନଟି କ'ଣ ଅଟେ ଦେଖିବା ପ୍ରଶ୍ନଟି ହେଉଛି ଥିଓସଫିକାଲ୍ ସୋସାଇଟି ବା ବ୍ରହ୍ମବିଦ୍ୟା ସମିତି ସମ୍ପର୍କରେ ଆଲୋଚନା କର ଡିସ୍କସ୍ ଅନ୍ ଥିଓସଫିକାଲ୍ ସୋସାଇଟି ତ ଥିଓସଫିକାଲ୍ ସୋସାଇଟି କ'ଣ ଅଟେ ଉଣବିଂଶ ଶତକର ଶେଷ ପାଦରେ ଭାରତର ସାଂସ୍କୃତିକ ଜାଗରଣ ପାଇଁ ଥିଓସଫିକାଲ୍ ସୋସାଇଟି ବା ବ୍ରହ୍ମବିଦ୍ୟା ସମିତି ନାମକ ଏକ ଧର୍ମ ସଂଗଠନର ଭୂମିକା ଥିଲା ଅତି ଗୁରୁତ୍ୱପୂର୍ଣ୍ଣ ତ ଉନବିଂଶ ଶତକର ଶେଷ ପାଦରେ କ'ଣ ହେଇଥିଲା ନା ଭାରତର ସାଂସ୍କୃତିକ ଜାଗରଣ ପାଇଁ ଯେଉଁ ସୋସାଇଟି ବା ଯେଉଁ ସମିତିଟି ଗଠନ କରାଯାଇଥିଲା ତାହାକୁ ଆମେ କ'ଣ କହିଥାଉ ଥିଓସଫିକାଲ୍ ସୋସାଇଟି ବା ବ୍ରହ୍ମବିଦ୍ୟା ସମିତି କହିଥାଉ ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ଧର୍ମ ସଂଗଠନ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଓ ସଫ୍ ଦୁଇଟି ଗ୍ରୀକ୍ ଶବ୍ଦ ସଂଯୋଗରେ ଗଠିତ ତ ଥିଓସଫ୍ କ'ଣ ହେଇଅଛି ନା ଦୁଇଟି ଗ୍ରୀକ୍ ଶବ୍ଦ ସଂଯୋଗରେ ଏହା

অঠৰশ পচস্তৰী খ্ৰীষ্টাব্দৰে আমেৰিকাৰ নিউয়ৰ্কঠে মাডাম এচ পি ব্লাভাডি ও কৰ্ণেল এচ এছ ল দ্বাৰা এতিয়া স্থাপিত হৈছিল ত এই অনুষ্ঠান অথৰশ পঁচত্তৰী খ্ৰীষ্টাব্দৰে আমেৰিকাৰ নিউয়ৰ্কঠে মাডাম এচ পি ব্লাভাডি ওকণেল এচ এছ লকৰ দ্বাৰা এয়া কণ কৰা বা স্থাপিত কৰাইছিল ମନୁଷ୍ୟ ସମାଜ ମଧ୍ୟରେ ସାମ୍ୟ ଓ ମୈତ୍ରୀର ପ୍ରତିଷ୍ଠା ଦର୍ଶନ ବିଜ୍ଞାନ ଓ ଧର୍ମର ତୁଳନାତ୍ମକ ଅଧ୍ୟୟନ ଓ ମନୁଷ୍ୟର ଅନ୍ତର୍ନିହିତ ଶକ୍ତି ଓ ପ୍ରକୃତି ଉପରେ ଗବେଷଣା ଥିଲା ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ତ ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମନୁଷ୍ୟ ସମାଜ ମଧ୍ୟରେ ସାମ୍ୟ ଓ ମୈତ୍ରୀର ପ୍ରତିଷ୍ଠା ଦ୍ୱିତୀୟଟି ହେଲା ଦର୍ଶନ ଓ ବିଜ୍ଞାନର ତୁଳନାତ୍ମକ ଅଧ୍ୟୟନ ଏବଂ ତୃତୀୟ ବିଷୟଟି କ'ଣ ଅଟେ ମନୁଷ୍ୟର ଅନ୍ତର୍ନିହିତ ଶକ୍ତି ଓ ପ୍ରକୃତି ଉପରେ ଗବେଷଣା ଏହି ତିନୋଟି ବିଷୟ ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୟାନନ୍ଦ ସରସ୍ୱତୀଙ୍କର ନିମନ୍ତ୍ରଣ କ୍ରମେ ସଂଘର ପ୍ରତିଷ୍ଠାତା ମାନେ ଭାରତକୁ ସେମାନଙ୍କର ଅନୁଷ୍ଠାନକୁ ଉଠାଇ ଆଣିଲେ ତ ଦୟାନନ୍ଦ ସରସ୍ୱତୀଙ୍କର ନିମନ୍ତ୍ରଣ କ୍ରମେ କ'ଣ ହୋଇଥିଲା ନା ସଂଘର ପ୍ରତିଷ୍ଠାତା ମାନେ ଭାରତକୁ ସେମାନଙ୍କର ଅନୁଷ୍ଠାନ ଉଠାଇ ଆଣିଲେ ଅଠରଶହ ବୟାଅଶୀ ଖ୍ରୀଷ୍ଟାବ୍ଦରେ ସେମାନେ ମାନ୍ଦ୍ରାଜ ସହର ନିକଟବର୍ତ୍ତୀ ଆଡ଼ାୟାର୍ଠାରେ ସୋସାଇଟିର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନ କରିଥିଲେ ତ ଦୟାନନ୍ଦ ସରସ୍ୱତୀଙ୍କର ନିମନ୍ତ୍ରଣ କ୍ରମେ କ'ଣ ହେଇଥିଲା ନା ସଂଘର ପ୍ରତିଷ୍ଠାତାମାନେ ଭାରତକୁ ସେମାନଙ୍କର ଅନୁଷ୍ଠାନକୁ ଉଠାଇ ଆଣିଲେ ଅଠରଶହ ବୟାଅଶୀ ଖ୍ରୀଷ୍ଟାବ୍ଦରେ ସେମାନେ ମାନ୍ଦ୍ରାଜ ସହର ନିକଟବର୍ତ୍ତୀ ଆଡ଼ାୟାର୍ଠାରେ କ'ଣ କରିଥିଲେ ନା ସୋସାଇଟିର ମୁଖ୍ୟ କାର୍ଯ୍ୟାଳୟଟି ସ୍ଥାପନ କରିଥିଲେ समय समाज आर्यसमाज ओ सोसाइटी रो मिश्रण उद्यम समय समाज एवं एओसफिकल सोसाइटी रो मिश्रण निमते उद्यम गराइला कर्ज्यकारी कला मात्र त सफल तो ती मिश्रण रो उद्यम कन हो ना सफल हुँ भारतले थियोसफिकल सोसाइटी ଆନିବେଶାନ୍ତ ନାମକ ଜଣେ ମହିୟଷୀ ମହିଳାଙ୍କ ନେତୃତ୍ୱରେ ଶକ୍ତିଶାଳୀ ହୋଇ ଉଠିଥିଲା ତ ଭାରତ ମଧ୍ୟରେ ଥିଓସଫିକାଲ ସୋସାଇଟି କାହା ଦ୍ୱାରା ଶକ୍ତିଶାଳୀ ହୋଇ ଶକ୍ତିଶାଳୀ ହୋଇ ଉଠିଥିଲା ଭାରତରେ ଥିଓସଫିକାଲ୍ ସୋସାଇଟି ଆନିବେଶାନ୍ତ ନାମକ ଜଣେ ମହିୟଷୀ ମହିଳାଙ୍କ ନେତୃତ୍ୱରେ ଏହା ଶକ୍ତିଶାଳୀ ହୋଇ ଉଠିଥିଲା ଆନୀ ବେଶାନ୍ତ ଅଠରଶହ ସତଚାଳିଶ ଖ୍ରୀଷ୍ଟାବ୍ଦରେ ଲଣ୍ଡନ ନଗରୀରେ ଏକ কাথলিক পৰিবাৰ জন্মগ্ৰহণ কৰিলে তো আনী বেছা জন্ম কেও ন লণ্ডন নগৰীৰে এক কাথলিক পৰিবাৰ জন্মগ্ৰহণ কৰিলে কেও মচহ ন অথৰশ সতচাশ খ্ৰীষ্টাব্দৰে অঠৰশ সতছ্টি খ্ৰীষ্টাব্দৰে ফ্ৰাংক বেছা নামক জনে কথলিক শিক্ষক বিবাহ কৰিলে তো অঠৰশ ছী খ্ৰীষ্টাব্দৰে সেই কণ কৰি ফ্ৰাংক বেছা নামক জনে কথলিক শিক্ষক তৰ বিবাহ বা বিবাহ মাত্ৰবাহিখী হৈ পাৰিলে নহী সময়ৰ বৈবাহিক জীৱনটি সুখী হৈ পাৰিলা নাই ক্ৰমে খ্ৰীষ্ট ধৰ্ম প্ৰত্যা মমতা তুটি গ'ল পৰৱৰ্তী সময়ৰে কণ হৈ খ্ৰীষ্ট ধৰ্ম প্ৰত্যেক যোন মমতী থাকে তাহুটিগলা ফলৰে সেই ফ্ৰাংকু ছাড়পত্ৰ দিলী সময়ে কণ কৰিছিল না ফ্ৰাংকু ছাড়পত্ৰৰ স্বাধীন চিন্তা বিকাশ লাভ কলা তো ছাড়পত্র দেওয়া পরবর্তী সময় কে হয়েছিল না তাঁর স্বাধীন চিন্তা বিকাশলাভ করঠরশ তেয়ানব্ব খ্রিস্টাব্দে শ্রীমতী আনিবেশান্ত থিওসফিকা সোসাইটি রোগদেই এর অন্যতম পুরোধা হয়েছিল তো অঠরশ তেয়ানবে খ্রিস্টাব্দ কন হয়েছিল না শ্রীমতী আনিবেশান্ত সোসাইটি এর অন্যতম পুরোধা হয়েছে ତ ଅଠରଶହ ତେୟାନବେ ଖ୍ରୀଷ୍ଟାବ୍ଦରେ ଶ୍ରୀମତୀ ଆନିବେଶ କ'ଣ କରିଥିଲେ ନା ଥିଓସଫିକାଲ୍ ସୋସାଇଟିରେ ଯୋଗ ଦେଇଥିଲେ ଆନିବେଶଙ୍କର ଜନ୍ମ ଦେଶ ଥିଲା ଆୟାରଲାଣ୍ଡ ତ ଆନିବେଶଙ୍କର ଦେଶଟି ଜନ୍ମ ଦେଶଟି କ'ଣ ଥିଲା ନା ଆୟାରଲାଣ୍ଡ ଥିଲା ସେ ହିନ୍ଦୁ ଦର୍ଶନର ଜ୍ଞାନ ଆହରଣ ପାଇଁ ଭାରତକୁ ଆସିଥିଲେ ତ ଭାରତକୁ ଆସିବାର ତାଙ୍କର କାରଣ କ'ଣ ଥିଲା ନା ହିନ୍ଦୁ ଧର୍ମ ଦର୍ଶନର ଦର୍ଶନରେ ଜ୍ଞାନ ଆହରଣ କରିବା ନିମନ୍ତେ ସେ ଭାରତକୁ আছিল এঠাই ভাৰতীয় সংস্কৃতি বা ধৰ্ম দ্বাৰা এতিয়া প্ৰভাৱিত হ'লে যে সেই ভাৰতৰ স্থায়ী ভাৱে বসবাস কৰিব আগ্ৰহ প্ৰকাশ কলে তো ভাৰতীয় যোন সংস্কৃতি ধৰ্ম দৰ্শন ৰ সেই ধৰ্ম দৰ্শন আৰু সংস্কৃতি দ্বাৰা সেই অনেক মাত্ৰ প্ৰভাৱিত হলে যাফলৰে কি সেই ভাৰতৰ স্থায়ী ভাৱে বসবাস কৰিব আগ্ৰহ প্ৰকাশ কৰিলে সেই ব্ৰহ্মবিদ্যা সমিতিৰে যোগদাই ত' পৰিশেষ কণ কৰি ব্ৰহ্মবিদ্যা সমিতিৰে যোগদাই তো ব্ৰহ্মবিদ্যা সমিতিৰে মানে কৰি যোগদাই উনৈছশ তেতিশ খ্ৰীষ্টাব্দৰে মৃত্যুবৰণ কৰি উনৈছশ তেতিশ খ্ৰীষ্টাব্দৰে কণ কৰি মৃত্যুবৰণ কৰিলে তো ব্ৰহ্মবিদ্যা সমিতিৰে যোগদে ত' ব্ৰহ্মবিদ্যা সমিতিৰ প্ৰতিষ্ঠাটা কি অটে ৰাজা ৰামমোহন ৰায় সেই উনৈছশ তেতিশ খ্ৰীষ্টাব্দৰে মৃত্যুবৰণ কৰিলে ত' তেওঁৰ মৃত্যু কেৱল উনৈছশ তেতিশ খ্ৰীষ্টাব্দৰে আনু বেছা নেতৃত্বৰেওচফিকা চোচাইটি অভিবৃদ্ধি ঘটিছিল ওচচফিকা আন্দোলন অনেক জনপ্ৰিয় হৈ পাৰিছিল তো আনু বেছা নেতৃত্বৰে কোনছফিকা চোচাইটি বৃদ্ধি ঘটিছিল ঔচচফিকা আন্দোলন অনেক জনপ্ৰিয় লাভ কৰিছিল থিওসফিকা সোসাইটির আভিমুখগুড়ি কণ কণটে বর্তমান দেখা থিওসফিকা সোসাইটি হিন্দু বৌদ্ধ তথা জরাষ্ট্রি আদি প্রাচীন ধর্মের সারতত্ব বহুল ভাবে প্রচার করিওসফিকা সোসাইটি হিন্দু বৌদ্ধ তথা জরাষ্ট্রিয়ান আদি প্রাচীন ধর্মের সারতত্ব বহুল ভাবে কন করচার প্রসার কর ପ୍ରଥମ ରହିଲା ସର୍ବଧର୍ମ ସମନ୍ୱୟ ଉପରେ ଏହା ବିଶ୍ୱାସ ସ୍ଥାପନ କରିଥିଲା ପ୍ରଥମ ଲକ୍ଷ୍ୟଟିଏ ଏହି ସୋସାଇଟି ବା ଏହି ସମିତିର ଲକ୍ଷ୍ୟଟି କ'ଣ ଥିଲା ସର୍ବଧର୍ମ ସମନ୍ୱୟ ଉପରେ ଏହାର ବିଶ୍ୱାସ ସ୍ଥାପନ କରିଥିଲା ଦ୍ୱିତୀୟ ବିଷୟଟି ହେଲା ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ସାର୍ବଜନୀନ ଭ୍ରାତୃତ୍ୱରେ ଆବଦ୍ଧ ହେବା ପାଇଁ ଆହ୍ବାନ ଦିଆଯାଇଥିଲା ସମ୍ପ୍ରଦାୟ ନିର୍ବିଶେଷରେ କ'ଣ କରାଯାଇଥିଲା ନା ସମସ୍ତେ ସାର୍ବଜନୀନ ଭାତୃତ୍ୱରେ ଆବଦ୍ଧ ହେବା ପାଇଁ ନିମନ୍ତ୍ରଣ ବା ଆହ୍ୱାନ କରାଯାଇଥିଲା ତୃତୀୟ ଲକ୍ଷ୍ୟଟି କ'ଣ ଅଟେ ଆମିବେଶ ଥି ଥିଓସଫିକାଲ୍ ସୋସାଇଟି ଜରିଆରେ ବୈଦିକ ଦର୍ଶନ ଓ ଭାରତୀୟ ପ୍ରାଚୀନ ସଂସ୍କୃତିର ତତ୍ତ୍ୱକୁ ପ୍ରଚାର କରୁଥିଲେ ତ ଆମିବେଶ ଥିଓସଫିକାଲ୍ ସୋସାଇଟି ଜରିଆରେ କ'ଣ କରିଥିଲେ ନା ବୈଦିକ ଧର୍ମ ସଂସ୍କୃତି ଓ ଭାରତର ପ୍ରାଚୀନ ସଂସ୍କୃତିର ତତ୍ତ୍ୱକୁ ପ୍ରଚାର କରିବାକୁ ଲାଗିଥିଲେ ବା ପ୍ରଚାର କରିଥିଲେ ଏହା ଭାରତୀୟ ମନରେ ଆତ୍ମବିଶ୍ୱାସ ଓ ସ୍ୱାଭିମାନ ସୃଷ୍ଟି କରିପାରିଥିଲା ତ ଏହି ସମସ୍ତ କାର୍ଯ୍ୟକଳାପ ଦ୍ୱାରା ভাৰতীয় মনৰে কোন আত্মবিশ্বাস স্বাভিমান এই দুইটি বিষয় কোন সৃষ্টি হৈ পাৰিছিল চতুৰ্থ বিষয়টি কোনে ৰাজনৈতিক ক্ষেত্ৰৰে মূমিকা থাকিল গুৰুত্বপূৰ্ণ তো ৰাজনৈতিক ক্ষেত্ৰলৈ ভূমিকা কোন ঠাই না অত্যন্ত গুৰুত্বপূৰ্ণ ভাৰতীয় জাতীয় কংগ্ৰেছৰ অভিবৃদ্ধি আনিব দিগৰে যথেষ্ট পদক্ষেপ গ্ৰহণ কৰিলে কণ কৰিলে সেই ভারতীয় জাতীয় কংগ্রেসের অভিদ্ধি আনবা দিগরে যথেষ্ট পদক্ষেপ গ্রহণ করলে প্রকৃত বিচার কলে জনা যায় যে হমরুল আন্দোলন ও স্বদেশী আন্দোলনক লোকপ্রিয় করাইবার তাঁর ভূমিকা লাখনীয় তো প্রকৃত বিচার কলে কন যায় হমরুল আন্দোলন এবং স্বদেশী আন্দোলনক লোকপ্রিয় করাইয়া নিমন্তে তার ভূমিকা কিন্তু না অত্যন্ত গুরুত্বপূর্ণ লা পরবর্তী বিষয়টি হচ্ছে পরবর্তী পয়েন্টটি ସାମାଜିକ ସଂସ୍କାର କ୍ଷେତ୍ରରେ ଅର୍ଥାତ୍ ନିରକ୍ଷରତା ପରଦା ପ୍ରଥା ବାଲ୍ୟ ବିବାହ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ ତ ସାମାଜିକ ସଂସ୍କାର କ୍ଷେତ୍ରରେ ଅର୍ଥାତ୍ ନିରକ୍ଷରତା ପରଦା ପ୍ରଥା ବାଲ୍ୟ ବିବାହ ବିରୁଦ୍ଧରେ ସେ କ'ଣ କରିଥିଲେ ନା ସ୍ୱର ଉତ୍ତୋଳନ କରିଥିଲେ ପରବର୍ତ୍ତୀ ଲକ୍ଷ୍ୟଟି ହେଲା ଶିକ୍ଷା କ୍ଷେତ୍ରରେ ଆନିବସାନ୍ତ ବାରଣାସୀଠାରେ କେନ୍ଦ୍ରୀୟ ହିନ୍ଦୁ ବିଦ୍ୟାଳୟ ସ୍ଥାପନ କରିଥିଲେ ଶିକ୍ଷା କ୍ଷେତ୍ରରେ ଆନିବେଶାନ୍ତ ବାରାଣାସୀଠାରେ କ'ଣ କରିଥିଲେ ନା କେନ୍ଦ୍ରୀୟ ହିନ୍ଦୁ ବିଦ୍ୟାଳୟଟି ସ୍ଥାପନ କରୁଥିଲେ ଏହା ପରବର୍ତ୍ତୀ ସମୟରେ ଉଣେଇଶହ ପନ୍ଦର ମସିହାରେ ମଦନ ମୋହନ ମାଲବ୍ୟଙ୍କ ପ୍ରଚେଷ୍ଟାରେ ବନାରସ ହିନ୍ଦୁ ବିଦ୍ୟାଳୟରେ ପରିଣତ ହୋଇଥିଲା ପରବର୍ତ୍ତୀ ସମୟରେ ଉଣେଇଶହ ପନ୍ଦର ମସିହାରେ କ'ଣ ହୋଇଥିଲା ନା ମଦନ ମୋହନ ମାଲବ୍ୟଙ୍କର ପ୍ରଚେଷ୍ଟାରେ ବନାରସଠାରେ ବନାରସ ହିନ୍ଦୁ ବିଦ୍ୟାଳୟ ପ୍ରତିଷ୍ଠା ବା ଏହା ପରିଣତ ହୋଇଥିଲା ପରବର୍ତ୍ତୀ ଲକ୍ଷ୍ୟଟି କ'ଣ ଥିଲା ଥିଓସ ଥିଓସଫିଷ୍ଟ ମାନେ ହିନ୍ଦୁ ଧର୍ମର ଅନେକ ଗ୍ରନ୍ଥ ବିଭିନ୍ନ ଭାଷାରେ ଅନୁବାଦ କରିଥିଲେ ତ ମୁଖ୍ୟ ବିଷୟଟି କ'ଣ ଥିଲା ନା ଥିଓସଫିଷ୍ଟ ମାନେ କ'ଣ କରିଥିଲେ ନା ହିନ୍ଦୁ ଧର୍ମର ଅନେକ ଗ୍ରନ୍ଥ ବିଭିନ୍ନ ଭାଷାରେ ଅନୁବାଦ କରିଥିଲେ ଭାରତରେ ଥିଓସଫିକାଲ ଆନ୍ଦୋଳନ ଫଳରେ ଅନେକ ଶିକ୍ଷିତ ବ୍ୟକ୍ତି ଆର୍ଯ୍ୟ ସଂସ୍କୃତି

ହିନ୍ଦୁ ସଂସ୍କୃତିର ଗୌରବ ଥିଓସଫିକାଲ୍ ସୋସାଇଟି ଦ୍ୱାରା ବୃଦ୍ଧି ପାଇଥିଲା ତ ବିଶେଷ ଭାବରେ କ'ଣ ଘଟିଥିଲା ନା ହିନ୍ଦୁ ସଂସ୍କୃତିର ଯେଉଁ ଗୌରବ ରହିଅଛି ସେହି ଗୌରବ ଥିଓସଫିକାଲ୍ ସୋସାଇଟି ମାଧ୍ୟମରେ ବୃଦ୍ଧି ଘଟିଥିଲା ବା ବୃଦ୍ଧି ପ୍ରାପ୍ତ ହୋଇଥିଲା ଏପରି ଭାବରେ ଉଣବିଂଶ ଶତାବ୍ଦୀର ସାମାଜିକ ଓ ଆଧ୍ୟାତ୍ମିକ ସଂସ୍କାର ମୁଖୀ ଆନ୍ଦୋଳନ ଭାରତରେ ଏକ ନବଜାଗରଣ ସ୍ରୋତ ପ୍ରବାହିତ କରିଥିଲା ତେଣୁ ଶତାବ୍ଦୀରେ ନା ଉଣବିଂଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ ସାମାଜିକ ଓ ଆଧ୍ୟାତ୍ମିକ ସଂସ୍କାରମୁଖୀ ଆନ୍ଦୋଳନ ଭାରତରେ ଏକ ନବଜାଗରଣର ସ୍ରୋତ ପ୍ରବାହ କରିଥିଲା